ଢେଙ୍କାନାଳର ସାପୁଆ ନଈ ପାର ହୋଇ ସ୍କୁଲ ଯାଉଥିବା ଏହି ସାହସୀ ଶିକ୍ଷୟିତ୍ରୀଙ୍କ ଦୃଶ୍ୟ ଆପଣଙ୍କୁ ବଲିଉଡ ଫିଲ୍ମର ନ୍ୟୁଟନ କଥା ମନେ ପକାଇଦେବ, ଯେଉଁଠି ଜଣେ ସରକାରୀ ଅଧିକାରୀ କିଭଳି ନିଜ ଜୀବନକୁ ବାଜିରେ ଲଗାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମତଦାନ କରାଇଥିଲେ, ତାହା ଦେଖିବାକୁ ମିଳିଥିଲା। ଭରା ନଈ, ବେକେ ପାଣି, ଆଉ ପାଣି ଭିତରେ ପାଦେ ପାଦେ ବିପଦ। ଗୋଡ଼ ଟିକେ ଖସିଗଲେ ଜୀବନ ଯିବାର ଭୟ, ଆଉ ନଦୀ ପାର ହେଲେ କାଦୁଅ ପଚପଚ ରାସ୍ତା। ଏହା ସତ୍ତ୍ୱେ ବି ସ୍କୁଲ ବନ୍ଦ ହେବନି କି ପିଲାଙ୍କ ପାଠପଢ଼ାରେ ବ୍ରେକ୍ ଲାଗିବନି। ବିନୋଦିନୀଙ୍କ ଏହି ଗୋଟିଏ ଜିଦ୍ ପାଇଁ ନଈ ଆରପଟେ ଥିବା ରଥିଆପାଳ ସ୍କୁଲରେ କେବେ ତାଲା ଝୁଲିନି କି ପିଲାଙ୍କ ଉପସ୍ଥାନ କମିନି। ପିଲାଙ୍କୁ ପାଠ ପଢ଼ାଇବାର ଝୁଙ୍କ ଆଗରେ ନଈର ପ୍ରଖର ସ୍ରୋତ ମଧ୍ୟ ହାର ମାନିଛି। ଏ ଦୃଶ୍ୟ ଆଜି କାଲି କିମ୍ବା ବନ୍ୟା ବେଳର ନୁହେଁ। ଦୀର୍ଘ 11 ବର୍ଷ ଧରି ନଈ ଆରପଟେ ଅପେକ୍ଷା କରିଥିବା ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏମିତି ନୀତି ଯାଆସ କରୁଛନ୍ତି ବିନୋଦିନୀ। ବିନୋଦିନୀ ନଗଲେ ହୁଏତ ଅନ୍ଧାରକୁ ଠେଲି ହୋଇଯିବ ଶହ ଶହ ଛାତ୍ରଛାତ୍ରୀଙ୍କ ସୁନେଲି ସ୍ୱପ୍ନ। ସେଥିପାଇଁ ତ ସାପୁଆ ନଈର ଲକ୍ଷ୍ମଣ ରେଖା ଭେଦି ସ୍କୁଲରେ ପହଞ୍ଚୁଛନ୍ତି ଶିକ୍ଷାର ସାକ୍ଷାତ ଦେବୀ। ତ I ଯାଇକି କଣ ଆସିବି ତ ଡର ଲାଗିବ। ଘରେ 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 କିଛି ନାହିଁ। ରକ୍ଷାବଳ ସ୍କୁଲର ଦିଦି ଏତେ ହଇରାଣ ହଉଛି। କେବେ ନଈରେ ପାଣି ଅଧିକା ହୋଇଗଲା ବୋଲି ଭାବି ଅଟକି ଯାଆନ୍ତିନି ବିନୋଦିନୀ। ଗୋଟିଏ ଲକ୍ଷ୍ୟ, ଏ ଗାଁର ପିଲା ପାଠ ପଢିବେ ଆଉ ନିଜ ଭବିଷ୍ୟତ ନିଜେ ଗଢ଼ିବେ। ମୋର ସବୁବେଳେ ଲକ୍ଷ୍ୟ ଥାଏ, ମୋ ମୁଁ ସ୍କୁଲ ଯିବି, ମୋ ପିଲାମାନଙ୍କୁ କେମିତି ପାଠ ପଢ଼େଇବି। ମୋ ଜୀବନକୁ ମୁଁ ବାଜି ରଖିନା ନଈ ପାର ହେଇକିନା ମୁଁ ଆସେ। ମୋର ଅନୁରୋଧ ସବୁ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ, ମୋର ଅନୁରୋଧ, ଏମିତି ଯୋଉଠି ପରିସ୍ଥିତି ଥିବ, କିନ୍ତୁ ସେମାନେ ପିଲାଙ୍କ ପାଠ ପଢ଼ାରେ କିନ୍ତୁ ବ୍ୟାଘାତ ସୃଷ୍ଟି ନ ହଉ। ଆଜ୍ଞା, ବହୁତ ଟିଚର ବହୁତ ଆକ୍ଟିଭ। ସେ ନଈ ନାଳରେ ପାର ହେଉଛନ୍ତି, ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ। କାହିଁକିନା ଏତେ ପାଣିରେ ପାର ହେଇକି ସେ ଜୀବନକୁ ମାନେ ପାଣି ଛଡ଼ିକି ସେ ଆସୁଛନ୍ତି ପିଲାଙ୍କର ଭବିଷ୍ୟତ ଦେଖିବା ପାଇଁ। ତାଙ୍କୁ ବି ଯାହା ହଉ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ ମାନେ ଦିଆଯିବା ଦରକାର।